विजेपुर विधानसभा निर्वाचन मंडली नामांकन पत्र दाखल करिसेंती बीजेडी सुप्रीमो नवीन पटनायक। पद्मपुर उपजिलापाल तन्मय कुमार दरवाल कार्यालय पहुंची नामांकन पत्र दाखल करिसेंती नवीन। नवीन प्रस्तावक थिले रीता साहू। नामांकन बेले प्रसन्न आचार्य, विजय रंजन सिंह बरिहा प्रमुख उपस्थित थिले। चलित थर नवीन हिंजुड़ी और विजेपुर विधानसभा आसन निर्वाचन लड़ुचंती। गत 20 तारीख में बीजेडी राज्य सभापति हिंजुड़ी में नामांकन पत्र दाखल करिथिले। I've just filed the nomination for the Bijapur Assembly constituency. Why you choose Bijapur as your constituency? Because I want it very much to. माननीय मुख्यमंत्री नवीन पटनायक सम्मान सारा देश में रही नेता हिसाब से ये खाली आम ओडिशार नेता नुहंती। आज तक लड़ा द्वारा आज बीजेपुर यार प्रभाव खाली खाली बरगढ़ जिला नुहे सारा पश्चिम ओडिशार पड़ब। आम जिते विधायक प्रार्थी रही सांसद प्रार्थी रही आम बहुत मतलब निर्वाचित हबु। मुख्यमंत्री आमर बीजेपुर निर्वाचन मंडल आज प्रार्थीपत्र दाखल करजेपुर निर्वाचित होकर आम समस्ते निर्वाचित कर सेटा आमर लगे बहुत बड़ सम्मान और गौरव कथा। आम बहुत खुशी अच्छे आमर अंचलवासी। प्रथम पर्याय निर्वाचन पर नामांकन शेष दिन बरगढ़ लोकसभा नामांकन भरी प्रसन्न सुरेश। बलांगीर तीन दल प्रार्थी कलिकेश संगीता और समरेन्द्र कर प्रार्थीपत्र दाखल। छतरपुर में प्रार्थीपत्र दाखल करते बीजेडी आसिका लोकसभा प्रार्थी प्रमीला विश्वई। कंधमाल लोकसभा अच्युत सामंत नोमिनेसन होता बेले कलाहांडी लोकसभा तीन प्रमुख दल पक्ष प्रार्थीपत्र दाखल कर। प्रथम पर्याय निर्वाचन नामांकन शेष दिन में सबु दलर अधिकांश हेवीवेट कर नामांकन। बरगढ़ लोकसभा आसन पर प्रार्थीपत्र दाखल कर प्रसन्न आचार्य। बरगढ़ जिलापा कार्यालय में नामांकन पर प्रसन्न कहते बरगढ़ विकास से काम करे। सेठे बीजेपी नामांकन भरी सुरेश पुजारी। सुरेश विशाल राली में आसी निजर प्रार्थीपत्र दाखल कर राली में जोगद केन्द्रमंत्री धर्मेन्द्र प्रधान। मो राजनीतिक एवं सामाजिक जीवन रे अतीत लोकंर सेवा कर आसी सेवा करार सुजोग पाई आशा करुच्ची आम अंचल जनसाधारण उभय बरगढ़ जिला झारसुगुड़ा जिला एवं समग्र पश्चिम ओडिशा ओडिशार जनसाधारण मत पुणी सुजोग देवे। विजु जनता दल जिते भल भल बोलर अच्छा फास्ट बोलर और स्पिन बोलर समस्ते बरगढ़ लोकसभा आसन लड़ुच्च भारतीय जनता पार्टी तार ओपनिंग बैट्समैन को पठाई बरगढ़ में बैटिंग करने बरगढ़ विकेट रे जिते बाउंस थाउ जिते स्पिन थाउ एवं प्रतिपक्षर बोलर जिते बॉल बोलिंग कला बल को फास्ट बोलिंग करूँ स्विंग बोलिंग करूँ सुरेश पुजारी सबुब फ्रंट फुट रे खेलिबार सिखिछि। बलांगीर लोकसभा प्रार्थीपत्र दाखल करिसेंति बीजेडी रा कलिकेश सिंह देव। समर्थकों गहन में विशाल राली आसीथिले कलिकेश। सेपटे बीजेपी रु संगीता सिंह देव और कांग्रेस रु वरिष्ठ नेता नरसिंह मिश्रों पुअ समरेन्द्र भरी नामांकन। कलाहांडी संसदीय क्षेत्र पर तीन प्रमुख दल पक्ष प्रार्थीपत्र दाखल करा। कांग्रेस भक्तचरण दास, बीजेडी पुष्पेन्द्र सिंह और बीजेपी पक्ष राज्य सभापति बसंत पंडा कलाहांडी जिलापा ऑफिस में पहुंची नामांकन भरी। कलाहांडी आउ अनेक समस्या अच्छे जहाँ को भारतीय जनता पार्टी जहाँ साधारण लोकों मन को उद्वेलित आंदोलित करुचे से समस्या समाधान पंचायत रु पार्लियामेंट पर्यंत 55 वर्ष रहा कांग्रेस करा ना 19 वर्ष विजु जनता दल सरकार रहापारे ना तेणु भारतीय जनता पार्टी ये अंचल विकास अविभक्त कलाहांडी जिलार विकास संकल्प नहीं तीन थर विधायक भाव में सुजोग मिली कार्य कर दुई थर मंत्रिमंडल स्थान पाई पड़ोसी जिला नुआपड़ा जिलार मु पर्यवेक्षक भाव में साधारण लोकों सहित संपर्क अच्छी जिलार सभापति भाव में मु रही तेणु मु निश्चित भाव में आशा करी विश्वास रखी जे समस्त लोकों आशीर्वाद साहय सहयोग मो प्रति रहा निश्चय विजय लाभ करी। आज कलाहांडी रे प्रधानमंत्री सड़क जहाँ आम कर 2009-14 भितर 3000 किलोमीटर मंजूर करूँ से सबूर अधिकांश काम चली एवं आमर नेशनल हाईवे आम मंजूर करूँ से पैसा सब कम चली किसी करते कि 20 वर्ष कलाहांडी जो रूप नेवा कथा से रूप है। ब्रह्मपुर आसिका लोकसभा निर्वाचन मंडली सहित विभिन्न विधानसभा आसन पर प्रार्थी मैंने नामांकन कर। आसिका लोकसभा आसन पर बीजेडी प्रार्थी प्रमीला विश्व रिटर्निंग ऑफिसर तथा जिलापा विजय अमृत कुलांगे निकट में प्रार्थीपत्र दाखल कर।
ସେହିପରି ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ସେଠାରୁ ବିଜେପି ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେଉଁଭଳି ନୂଆ ଉଦ୍ଦୀପନା ନୂଆ ଉନ୍ମାଦନା ଦେଖାଦେଇଛି ସାଧାରଣ ଜନତାଙ୍କ ଭିତରେ ଏବଂ କର୍ମୀଙ୍କ ଭିତରେ, ମନେ ହେଉଛି ସତେ ଯେମିତି ନରେନ୍ଦ୍ର ମୋଦିଙ୍କର ଜିତାପଟ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଏବଂ ସମସ୍ତ ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ହେବ। ଜି ଉମେଦ ତ ହମାରି ଆସମାନ ମେ ହେ ହମେ ଲଗତା ହେ କି ବଦଲାବ କା ମାହୋଲ ହେ ଔର ଗଞ୍ଜମ ଗଜପତି କନଷ୍ଟିଟ୍ୟୁସନ ମେ କନଷ୍ଟିଟ୍ୟୁଏନ୍ସି ମେ ହର ହାଲ ବଦଲାବ ଜରୁର ଲାଏଙ୍ଗେ। ସେପରି କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଅଚ୍ୟୁତ ସାମନ୍ତ। ମାଡିକୁନ୍ଦା ଛକଠାରୁ ଏକ ବିରାଟ ପଟୁଆରରେ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚି ଚାରି ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଚ୍ୟୁତ। ନବରଙ୍ଗପୁରରେ ସମର୍ଥକଙ୍କ ସହ ବିଶାଳ ରାଲିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ରମେଶ ମାଝୀ। ଏଥିସହିତ ନବରଙ୍ଗପୁର ଜିଲ୍ଲାର ଚାରି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ଟାଣୁଆ ବିଜେପି ନେତା ରାଜକିଶୋର ଦାସ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ରାଜକିଶୋର ଦାସ। ଆମେ ତାର ସିଧା ପ୍ରସାରଣ ବର୍ତ୍ତମାନ ଚାଲିଛି ମିଶ୍ରଣ ପର୍ବ। ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି ଯେ ବିଜୁ ଜନତା ଦଳ ଏଠି ଥମ୍ପିଙ୍ଗ ମେଜରିଟିରେ କେହି ପାସାଙ୍ଗରେ ପଡିବେ ନାହିଁ, ପାଖ ବି କେହି ପହଞ୍ଚି ପାରିବେ ନାହିଁ। ସେ ପ୍ରକାର ଭାବରେ 21 ସଂସଦୀୟ କ୍ଷେତ୍ର ଏବଂ 147 ବିଧାନସଭା କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି, ମୟୂରଭଞ୍ଜ ଜିଲ୍ଲା ଆଜି ଯୋଉ ଗର୍ବ କରୁଛନ୍ତି, ଯୋଉମାନେ ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟେଇ ଦେଇଛି ବୋଲି, ସେ ଶ୍ରେୟ ସେମାନଙ୍କର ନାହିଁ। ଯଦି ଏକ ନମ୍ବର ଶ୍ରେୟ କାହାର ଥିବ ତାହେଲେ ରାଜକିଶୋର ଦାସର ଥିବ। କିନ୍ତୁ ଆଜି ଲୁହ ଗଳୁଛି ମୋର, ଯୋଉ ପ୍ରକାର ଭାବରେ ସେମାନେ ଅତ୍ୟାଚାର କରୁଛନ୍ତି କାର୍ଯ୍ୟକର୍ତ୍ତା ମାନଙ୍କ ଉପରେ, ଭଗବାନ ସହିବ ନାହିଁ, ସହିବେ ନାହିଁ, ଦଣ୍ଡିତ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ହେବେ। ଆଉ ଆପଣଙ୍କୁ ସେଇଥିପାଇଁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଯେ ସେମାନେ ମୋତେ ଅପମାନିତ କରିକି ଅତ୍ୟାଚାରିତ କରିକି ହତ୍ୟା କରିବା ପାଇଁ ଯେତେବେଳେ ଚାହୁଁଥିଲେ ଆପଣମାନେ ସୁରକ୍ଷା ଦେଇଛନ୍ତି, ମୋତେ ବିଜୁ ଜନତା ଦଳରେ ସାମିଲ କରିକି ମୋତେ ସୁରକ୍ଷା ଆପଣ ଦେଇଛନ୍ତି। ନିର୍ବାଚନ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବା ସମୟ ହେଉଛି, ବୁଲେଟିନ୍ରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଘୋଷଣା ହେଲା ବିଜେପିର ତୃତୀୟ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପାଇଁ ପୀତାମ୍ବର ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଛି। ହିଞ୍ଜିଳିରେ ନବୀନଙ୍କ ବିରୋଧରେ ଲଢ଼ିବେ ପୀତାମ୍ବର। ସେପଟେ କଟକ ଲୋକସଭା ଆସନ ପାଇଁ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଉତ୍କଳ ଭାରତ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳ ଲୋକସଭା ଆସନ ପାଇଁ ଦେଇଛି ଟିକେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବେ ବିଜେପିର ପୀତାମ୍ବର ଆଚାର୍ଯ୍ୟ। ଦଳର ରାଜ୍ୟ ଉପସଭାପତି ପୀତାମ୍ବରଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କରିଛି ବିଜେପି। ନବୀନଙ୍କ ଗଡ଼ରେ ନବୀନଙ୍କ ସହ ପୀତାମ୍ବର କରିବେ ଇଲେକ୍ସନ୍ ଫାଇଟ୍। 8 ବର୍ଷ ପରେ ବିଜେପିକୁ ବାହୁଡ଼ିଥିବା ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳ ଆସନରୁ ପ୍ରାର୍ଥୀ କରିଛି ଦଳ। ସୋମବାର ଉତ୍କଳ ଭାରତ ଛାଡ଼ି ନିଜ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି ଖାରବେଳ। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। ରବିବାର ପଦ୍ମ ଧରିଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ କଟକ ଲୋକସଭା ଆସନ ପାଇଁ ଟିକେଟ୍ ଦେଇଛି ବିଜେପି। ଆମେ ସବୁବେଳେ ଚାହୁଁଥିଲୁ ଯେ ଭାରତୀୟ ଜନତା ପାର୍ଟି ପରି ଗୋଟେ ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ହଟେଇବା ପାଇଁ ନେତୃତ୍ୱ ନେଉ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି, ସେଥିପାଇଁ ଆମେ ଉତ୍ସାହିତ ହୋଇ ଏଇ ଦଳ ସାଙ୍ଗରେ ମିଶି କାମ କରିବା ପାଇଁ ଆଗ୍ରହ ନିଜ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଛୁ। ଆମର କେନ୍ଦ୍ରରେ ଯେଉଁ ସୁଦୃଢ଼ ସରକାର ଅଛି ତାକୁ ଆହୁରି ସୁଦୃଢ଼ କରାଯାଉ, କାରଣ ଆପଣ ଜାଣିଛନ୍ତି ଯେ ଭାରତର ସୁରକ୍ଷା ପ୍ରତି ବିପଦ ଅନେକ, ଏବଂ କେବଳ ଗୋଟିଏ ସ୍ପଷ୍ଟ ବହୁମତବାଲା ସରକାର
ଦୃଢ଼ ସରକାର ହିଁ ଏହାର ମୁକାବିଲା କରିପାରିବ। କଟକ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଗୋଟିଏ ଆଖିଦୃଶିଆ କାମ କରିପାରିବି ପାଞ୍ଚ ବର୍ଷ ମଧ୍ୟରେ, ଏବଂ ଆପଣମାନେ ନିଜେ ଦେଖିବେ ଯେ ତାର ଖୁବ୍ ଶୀଘ୍ର ଯେ କିପରି ବଦଳିବ କଟକ। ବିଲକୁଲ କଠିନ ହେବନି, କଠିନ ଯଦି ହେଇଥାନ୍ତା ନବୀନ ବାବୁ କାହିଁକି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ବାଛିଥାନ୍ତେ, ସେ ଗୋଟେ କୁ ଲଢ଼ିଥାନ୍ତେ। ସେ ଜାଣିସାରିଲେଣି ଯେ ତାଙ୍କ ପାଦ ତଳୁ ମାଟି ଖସିଗଲାଣି, ତେଣୁ ପଳେଇଲେ ଦୌଡ଼ିକିରି ବିଜେପୁର, ବିଜେପୁରରେ ବି ହାରିବେ। ଦେଖନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି, ଯେତେବେଳେ ବିନାଶ କାଳେ ବିପରୀତ ବୁଦ୍ଧି, ଇଏ କାହିଁ ସେଠିକି ଯାଇଛନ୍ତି, ଜାଣିଲେ ହିଞ୍ଜିଳିରେ ମୋର ଆଉ କାଟି ନାହିଁ। ବିଜେଡି କହିଛି ବିଜେପି କାହାକୁ ପ୍ରାର୍ଥୀ କଲା ତାହା ଲୋକେ ଦେଖିବେନି, ବରଂ ଲୋକେ ଦେଖିବେ ରାଜ୍ୟର ବିକାଶ କିଏ କରୁଛି। ବିଗତ 19 ବର୍ଷ ହେଲା ନବୀନ ଓଡ଼ିଶାର ବିକାଶ କରି ଆସୁଛନ୍ତି ଓ କରୁଥିବେ ବୋଲି କହିଛନ୍ତି ଦଳର ମୁଖପାତ୍ର ସସ୍ମିତ ପାତ୍ର। ପୁରୀର ବିକାଶ, ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ହେଲା କରିଆସିଛନ୍ତି। ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ରହିଛି ପୁରୀ ବିଷୟରେ ଏବଂ ଓଡ଼ିଶା ବିଷୟରେ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ଆଗାମୀ ଦିନମାନଙ୍କରେ ତାର ଉତ୍ତର ଦେବେ। କିଏ ପ୍ରାର୍ଥୀ ହେଉଛନ୍ତି ସେଇଟାକୁ ଲୋକ ଦେଖୁନାହାନ୍ତି, ଲୋକ ଦେଖୁଛନ୍ତି ବିକାଶ କିଏ ଆଣିବ। ପୀତାମ୍ବରଙ୍କୁ ମିଶାଇ 10 ବିଧାନସଭା ଆସନ ପାଇଁ ବିଜେପି କରିଛି ପ୍ରାର୍ଥୀ ଘୋଷଣା। ଝାରସୁଗୁଡ଼ାରୁ ଦିନେଶ ଜୈନ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଫୁଲବାଣୀରୁ ଦେବନାରାୟଣ ପ୍ରଧାନ, ଭଦ୍ରକରୁ ପ୍ରଦୀପ ନାୟକ, ଭଣ୍ଡାରୀପୋଖରୀରୁ ବଦ୍ରିନାରାୟଣ ଧଳ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଜୟଦେବରୁ ନରେନ୍ଦ୍ର ନାୟକ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ବେଗୁନିଆରୁ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ବିକାଶ ମହାନ୍ତି, News18 ଓଡ଼ିଆ। ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବଢ଼ୁଛି ବିଦ୍ରୋହ। ବରଗଡ଼ ଲୋକସଭା ଆସନ ପାଇଁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇଛନ୍ତି ସୁଭାଷ ଚୌହାନ। ରାଜ୍ୟ ଉପସଭାପତି ପଦକୁ ଅଗ୍ରାହ୍ୟ କରିବା ସହ ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି ସୁଭାଷ। ଟ୍ୱିଟ୍ କରି ସୁଭାଷ କହିଛନ୍ତି, 2014ରେ ବରଗଡ଼ ଲୋକସଭା ଆସନରୁ ଲଢ଼ି ସେ 3,72,000 ଭୋଟ୍ ପାଇଥିଲେ। ନିର୍ବାଚନରେ ହାରିଥିଲେ ସତ, କିନ୍ତୁ ବିଗତ 5 ବର୍ଷ ହେଲା ସେ ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ଅଛନ୍ତି। ବରଗଡ଼ରୁ ଟିକେଟ୍ ନ ଦେଇ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ନିର୍ଦ୍ଦେଶ ଦେଲା ଦଳ, କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଅପମାନିତ କରାଯାଇଛି ବୋଲି କ୍ଷୋଭର ସହ ଟ୍ୱିଟ୍ ଉଲ୍ଲେଖ କରିଛନ୍ତି ସୁଭାଷ। ସେପଟେ ଗଜପତି ଜିଲ୍ଲାରେ ବି ବିଜେପିରେ ସୃଷ୍ଟି ହୋଇଛି ବିଦ୍ରୋହ। ମୋହନା ବିଧାନସଭା ଆସନ ପାଇଁ ପ୍ରମୁଖ ଆଶାୟୀ ଥିବା ପୂର୍ବତନ ବିଧାୟକ ଭରତ ପାଇକଙ୍କ ଟିକେଟ୍ କଟିବାରୁ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଭରତଙ୍କ ସ୍ଥାନରେ ପ୍ରଶାନ୍ତ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରଥମେ ବିଜେପିରୁ ନାମାଙ୍କନ କରି ନିରାଶ ହୋଇଥିବା ଭରତ ଆଜି ସ୍ୱାଧୀନ ଭାବରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜିଲ୍ଲା, ରାଜ୍ୟ ଓ କେନ୍ଦ୍ରୀୟ ନିର୍ବାଚନ କମିଟିର ମତ ଆଧାରରେ ପ୍ରାର୍ଥୀ ଚୟନ କରାଯାଇଛି। ଯେଉଁମାନଙ୍କର ମନୋମାଳିନ୍ୟ ଅଛି ତାହା ଦୂର କରାଯିବ। ସକାଳ 11 ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଚ୍ଚୋଟ କାର୍ଯ୍ୟକର୍ତ୍ତା ହିସାବରେ ଥିଲି। 11 ବେଳକୁ ମୋତେ ଦଳ ଯେହେତୁ ମୋତେ ଏ ପ୍ରକାର ଅନ୍ୟାୟ କଲା, ମୁଁ ଦଳରୁ ଇସ୍ତଫା ଦେଇଦେଲି। ବର୍ତ୍ତମାନ ମୋତେ ଦଳ କିଏ ନାହିଁ, ଆମେ ଫ୍ରି ବ୍ରାଡ୍। ସବୁ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ବିଚାର ବିମର୍ଶ କରିକି ଜିଲ୍ଲା, ରାଜ୍ୟ, କେନ୍ଦ୍ରୀୟ ପାର୍ଲାମେଣ୍ଟରୀ ବୋର୍ଡ଼, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ସବୁ ବିଷୟକୁ ତର୍ଜମା କରିକି ଉପସ୍ଥାପିତ କରିଲା ପରେ ଆମେ ଗୋଟିଏ ରାଜନୈତିକ ନିଷ୍ପତ୍ତିରେ ଉପନୀତ ହେଉଛୁ। 3 ଜଣ ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ଜଣକୁ ଚୟନ କରାଯାଏ, ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, କିଛି ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ରୋଚକ ହେଉଛି ବଲାଙ୍ଗୀର ଫାଇଟ୍। ଗୋଟିଏପଟେ ରାଜ ପରିବାର, ଆଉ ଅନ୍ୟପଟେ ମିଶ୍ର ଆଣ୍ଡ ସନ୍। ଅନଙ୍ଗ ଉଦୟ ସିଂହଦେଓଙ୍କ ଦୁଇ ପୁଅ କଳିକେଶ ଓ ଅର୍କେଶ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। କେଭିଓ ତାଙ୍କ ପତ୍ନୀ ସଙ୍ଗୀତା ପୁଣି ରଣାଙ୍ଗନରେ, ସେପଟେ ନରସିଂହ ଓ ତାଙ୍କ ପୁଅ ମଧ୍ୟ ଦେଉଛନ୍ତି କଡ଼ା ଟକ୍କର। ବଲାଙ୍ଗୀର ଲୋକସଭାରୁ କଳିକେଶ, ବିଧାନସଭାରୁ ଅର୍କେଶ, ଭାଇ ଭାଇ। ପାଟଣାଗଡ଼ରୁ କନକ, ବଲାଙ୍ଗୀର ଲୋକସଭାରୁ ସଙ୍ଗୀତା, ସ୍ୱାମୀ ସ୍ତ୍ରୀ। ବଲାଙ୍ଗୀର ବିଧାନସଭାରୁ ନରସିଂହ, ଲୋକସଭାରୁ ସମରେନ୍ଦ୍ର, ବାପା ପୁଅ। ବଲାଙ୍ଗୀର ଲୋକସଭା ଓ ବିଧାନସଭା ଆସନରେ ଲଢ଼େଇର ଚିତ୍ର କିଛି ଏହିଭଳି। ଉଭୟ ଆସନରେ ସିଂହଦେଓ ଓ ମିଶ୍ର ପରିବାରର ଦବଦବା। ବଲାଙ୍ଗୀର ଲୋକସଭା ଆସନରେ ପୁଣି ଦିଅର ଭାଉଜ ଲଢ଼େଇ। 2009-2014 ନିର୍ବାଚନରେ ସଙ୍ଗୀତା ସିଂହଦେଓଙ୍କୁ ପରାସ୍ତ କରିଥିଲେ କଳିକେଶ। 2009ରେ ନରସିଂହ ମିଶ୍ର ବଲାଙ୍ଗୀର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର। ଏମିତି ବି ବଲାଙ୍ଗୀର ଲୋକସଭା ଆସନରେ ରାଜ ପରିବାରର ଦବଦବା ରହିଛି। କେଭି ସିଂହଦେଓଙ୍କ ବାପା ଆର୍ ସିଂହଦେଓ ଦୁଇଥର ସାଂସଦ ହୋଇଥିଲେ।
ସଙ୍ଗୀତା ଏହି ଆସନରୁ ତିନିଥର ସାଂସଦ ହୋଇଛନ୍ତି, କଳିକେଶ ଦୁଇଥର। ଏଥର ପୁଣି ବଲାଙ୍ଗୀର ଲୋକସଭା ଆସନରେ ରୟାଲ ଫାଇଟ୍ ଆଉ ରେସ୍ରେ ବି ଅଛନ୍ତି ସମରେନ୍ଦ୍ର ମିଶ୍ର, ଯିଏକି ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ଯେତିକି ବଡ଼ ବଡ଼ କାମଟା ହେଇଛି ସେଟାକୁ ଦେଖିକରି ମୋର ଆଶା ବିଶ୍ୱାସ ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଥିବା। ମୋ ନିଜର କର୍ତ୍ତବ୍ୟ ଆକ୍ସନ ଉପରେ ଟିପ୍ପଣୀ କରିପାରିବି, ଚର୍ଚ୍ଚା କରିପାରିବି। ଅନ୍ୟ ଦଳ କାହାକୁ ଟିକେଟ୍ ଦିଏ ନାଇଁ ନାଇଁ ଦିଏ କାହାକୁ, ନା ଆମେ ଚିନ୍ତା କରିବୁ ନା ଚର୍ଚ୍ଚା କରିବୁ। 3% ଆମର ଇରିଗେସନ୍ ପୋଟେନ୍ସିଆଲ ଅଛି, ଆଉ ଆମକୁ ସେଟାକୁ ଆଡ୍ରେସ୍ କରିବାର ଅଛି। କାହିଁକି every year we cannot suffer a drought or we cannot see the farmers commit suicides, sata amar mukhya kaam rahiba। dui pratindandi ko dekhi sarichanti public, semane dekhi chanti semane kimti bifol heichanti, mu bhabuchi nischit bhabe bolangir gote nua chinta dhara sangre itaro sath debo, nua candidate ku vote debo, nua asha year dilli jibo। ସେପଟେ ବଲାଙ୍ଗୀର ବିଧାନସଭା ଆସନରେ ସିଂ ବନାମ ସିଂ ଲଢ଼େଇ। 2014 ଫାଇଟ୍ ଥିଲା ନରସିଂହ ବନାମ ଅନଙ୍ଗ ଉଦୟ ସିଂ ଦେଓ, ଆଉ ଏଥର ନରସିଂହ ବନାମ ଜୁନିୟର ସିଂ ଦେଓ ଅର୍କେଶ ସିଂ ଦେଓ। 2014 ବଲାଙ୍ଗୀର ବିଧାନସଭା ଆସନରେ ନରସିଂହ ମିଶ୍ର ବିଜେଡି ହେଭିୱେଟ୍ ଅନଙ୍ଗ ଉଦୟ ସିଂ ଦେଓଙ୍କୁ 12,000 ଅଧିକ ଭୋଟ୍ରେ ପରାସ୍ତ କରିଥିଲେ। ବଲାଙ୍ଗୀର ବିଧାନସଭା ଆସନ ରାଜ ପରିବାରର ଦୁର୍ଗ। ଅନଙ୍ଗ ଉଦୟ ସିଂ ଦେଓ ଏହି ଆସନରୁ 5 ଥର ବିଜୟ ହାସଲ କରିଛନ୍ତି। ତାଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ 3 ଥର ବିଧାୟକ ହୋଇଥିଲେ। ସେପଟେ ପାଟନାଗଡ଼ରୁ ପୁଣି ନିର୍ବାଚନ ଲଢ଼ୁଛନ୍ତି କନକ ବର୍ଦ୍ଧନ ସିଂଦେଓ। ଲଗାତାର 5 ଥର ଏହି ଆସନରୁ ବିଜୟ ହାସଲ କରିଛନ୍ତି କେଭି। 2014 କେଭି ତାଙ୍କ ଭାଇ ବୋହୂ ପ୍ରକୃତି ଦେବୀ ସିଂଦେଓଙ୍କୁ ପରାସ୍ତ କରିଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଡ଼ା, News18 ଓଡ଼ିଆ। ରାଜନୈତିକ ଛକା ପଞ୍ଝାରେ ଫସିଗଲା କାଳିଆ ଯୋଜନା, ବିଜେପି ଚାପରେ ଅଟକିଛି କାଳିଆ ଯୋଜନା, ଏଭଳି ଅଭିଯୋଗ ଆଣିଛି ବିଜେଡି। ଦଳ କହିଛି ଆଚରଣ ବିଧି ଆଳ ଦେଖାଇ କାଳିଆ ଯୋଜନାକୁ ଅଟକାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାଫଳରେ ଚାଷୀଙ୍କ ପାଖରେ ସହାୟତା ପହଞ୍ଚିପାରୁନି। ନିର୍ବାଚନର ଯଥେଷ୍ଟ ଆଗରୁ ଆର୍ଥିକ ପ୍ରଶାସନିକ ଆପ୍ରୁଭାଲ ଦିଆଯାଇଛି ଏବଂ ଚାଷୀଙ୍କର ଚିଠା ମଧ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ନିର୍ବାଚନ ଅଧିକାରୀ ଏପରି କରିବା ଦୁର୍ଭାଗ୍ୟଜନକ। ସେପଟେ ପିଏମ୍ କିଷାନ ଯୋଜନାରେ ଅର୍ଥ ପହଞ୍ଚିବାକୁ ସ୍ୱୀକୃତି ଦିଆଯାଇଛି, ଯାହାକି ଦୋହରାନୀତି ବୋଲି ଅଭିଯୋଗ କରିଛି ବିଜେଡି। ଏହାକୁ ନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ଦଳ। ଜବାବରେ ବିଜେପି କହିଛି ପିଏମ୍ କିଷାନ ଓ କାଳିଆ ଯୋଜନାର ଅନେକ ଫରକ ରହିଛି। 20 ବର୍ଷ ହେଲା ବିଜେଡି ଚାଷୀ ମାରଣ ନୀତି ଅବଲମ୍ବନ କରୁଛି। କାଳିଆ ଯୋଜନା ନାଁରେ ବିଜେଡି ଦଳୀୟ କର୍ମୀଙ୍କୁ ଟଙ୍କା ବାଣ୍ଟୁଥିବା ବିଜେପି ପାଲଟା ଅଭିଯୋଗ ଆଣିଛି। ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ ବେନିଫିସିଆରିଜ୍ ରହିଛନ୍ତି, ତାଙ୍କର ମଧ୍ୟ ଚିଠା ହେରକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଗୋଟିଏ ପକ୍ଷରେ ଆପଣ କାଳିଆ ଯୋଜନାର ଅର୍ଥକୁ ବନ୍ଦ କରୁଛନ୍ତି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଚାଲିଥିବା ପିଏମ୍ କିଷାନ ଯୋଜନାକୁ କିନ୍ତୁ ଆପଣ ସ୍ୱୀକୃତି ପ୍ରଦାନ କରିକି ସେଇ ଯେଉଁ ଅର୍ଥ ରହିଛି ସେଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଆପଣ ଚାହୁଁଛନ୍ତି, ଏ ଦୋହରା ନୀତି କାହିଁକି? ତା ଅର୍ଥ ବିଜେଡି ଏତେ କମଜୋର ହୋଇଗଲା ଯେ ମୁଖ୍ୟମନ୍ତ୍ରୀ ଯିଏ ଦୁର୍ବାର ଶକ୍ତିରେ ସବୁ ନିୟମ କାନୁନ ପଞ୍ଚାୟତରାଜ ବ୍ୟବସ୍ଥାକୁ ପାଦରେ ଦୋଳି ମକ୍ଚିକି ଆଗେଇ ଯାଉଥିଲେ, ବିଜେପିର ବିରୋଧ କାରଣରୁ ଅଟକିଗଲେ, ଏଇଟା ତାଙ୍କ ପରାଜୟର ପୂର୍ବ ସୂଚନା। ପକ୍ଷପାତତା ଯିଏ ବିଚାର ଆସନରେ ଥାଏ ସେ ପକ୍ଷପାତତା କରେ, ବିଜେଡି ତ ବିଚାର ଆସନରେ ଅଛି, ସେ ଆମେ ପକ୍ଷପାତତା କେମିତି କରିବୁ? ନିର୍ବାଚନ ପରିଚାଳନାରେ ସୁରକ୍ଷା ବ୍ୟବସ୍ଥାକୁ ଦିଆଯିବ ଗୁରୁତ୍ୱ, ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳ ସହିତ ସମ୍ବେଦନଶୀଳ ବୁଥରେ କିଭଳି ଶୃଙ୍ଖଳାର ସହ ଭୋଟ୍ ସରିବ ସେଥିପାଇଁ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯିବ। ପୋଲିଂ ପାର୍ଟି ସମେତ ଇଭିଏମ୍ ଭିଭିପ୍ୟାଟ୍ର ସୁରକ୍ଷିତ ପରିବହନକୁ ମଧ୍ୟ ଧ୍ୟାନ ଦିଆଯିବ। ସବୁ ସମ୍ବେଦନଶୀଳ ବୁଥରେ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁରକ୍ଷା ବୈଠକରେ ଏ ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ସୋମବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ସରୁଥିବା ବେଳେ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନର ଶେଷ ତାରିଖ। ତା ପୂର୍ବରୁ ଏହି ସୁରକ୍ଷା ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୀବ ପଣ୍ଡା, ସିଆର୍ପିଏଫ୍ ଆଇଜି ଓ ବିଏସ୍ଏଫ୍ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଅପପ୍ରଚାର ରୋକାଯିବ ସେ ନେଇ ଆଲୋଚନା ହୋଇଥିଲା। ସୋସିଆଲ ମିଡିଆର ମନିଟରିଂ ଦାୟିତ୍ୱ ସ୍ୱତନ୍ତ୍ର ମନିଟରିଂ ସେଲ୍କୁ ଦିଆଯିବ ବୋଲି କହିଛନ୍ତି ସିଇଓ। ଆମେ ଜେନେରାଲି ଫୋର୍ସ ଡିପ୍ଲୟମେଣ୍ଟ ପ୍ଲାନ୍, ଫୋର୍ସ ମୁଭମେଣ୍ଟ ପ୍ଲାନ୍, ଫେଜ୍ 1, ଫେଜ୍ 2 ବିଭିନ୍ନ ଫେଜ୍ରେ କେମିତି ମୁଭମେଣ୍ଟ ହେବ ତାର ଡିଟେଲ୍ସଟା ଆମେ ଆଜି ଡିସ୍କସନ୍ କରୁଛୁ। ଦ୍ୟାଟ ଇଜ୍ ବିଙ୍ଗ ୱାର୍କଡ୍ ଅପନ୍, ଇଟ୍ ଇଜ୍ ଅ ଚ୍ୟାଲେଞ୍ଜ ଫର୍ ଅଲ୍ ଅଫ୍ ଅସ୍, ଆଣ୍ଡ ଏଇଟା ଇଭଲ୍ଭିଂ ମିଡ଼ିଆ ଅଛି, ଏହା ଉପରେ ଚୁନାବ ଆୟୋଗ ବି ପଦକ୍ଷେପ ନେଉଛନ୍ତି।
ରାଜ୍ୟରେ କ୍ରମଶଃ ବୃଦ୍ଧି ପାଉଛି ପାରଦ। ବିଶେଷ କରି ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ଅଧିକ ରହିଛି। ଆଗାମୀ 24 ଘଣ୍ଟାରେ ପାରଦ ଆହୁରି 1 ଡିଗ୍ରୀ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଛି। ଅନ୍ୟପଟେ ମଙ୍ଗଳବାର ସନ୍ଧ୍ୟାରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ପବନ ସହ ବଜ୍ରପାତର ଆଶଙ୍କା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।